Hello guys, good morning to all. ଆପଣମାନେ ଜାଣିଛନ୍ତି, ଆଜି ହେଲା ବୁଧବାର। ଭାଇ ତ ଡ୍ୟୁଟି ଯାଇଛନ୍ତି। ଡ୍ୟୁଟିରୁ ସେ ର୍ୟାପିଡୋରେ ପଠେଇ ଦେଇଛନ୍ତି କ'ଣ ନା ମାଛ। ଚାଲନ୍ତୁ ଦେଖିବା କି ମାଛ ଏଟା। ନଈରୁ ଧରା ହଉଛି ମାଛ କାଇଦା ହଉଛି। ଆପଣ ଦେଖିପାରୁଥିବେ, ଏଟା ହେଲା କଣ୍ଟିଆ ମାଛ। ପାଣି ଆଖିଆ ମାଛ। ଏଟା ବଡ ପାଣି ଆଖିଆ ମାଛ ନୁହଁ? ଇଲିଶି ଭଳିଆ, ଇଲିଶି ମାଛ ଭଳିଆ ଦେଖ, ଇଲିଶି। ଏଟା କାଇଁ କେମିତି କେଳୁଛ ପୁଣି? କ'ଣ ପାଉଁଶ କାଇଁ କୋଉଠି? ଏଠି କୋଉଠୁ ପାଉଁଶ ଆସିବ? ହାତରେ ଏମିତି କେଳୁଛ? ଏମିତି ହାତରେ କାଟି ଦଉଛି, ଖସି ଯାଉଛି, ଦେଖୁନ କେଭଳିଆ। ହୁଁ ହୁଁ ଆଜି ଆମର ହବ ଛାଡ ଖାଇ ମାଛ। କାର୍ତ୍ତିକ ମାସ, ମାର୍ଗଶିର ମାସ, 3 ମାସ ପରେ ଆଜି ମୁଁ ଆଇଁଷ ଖାଇବି। ତା ପିତ ଫିଙ୍ଗି ଦଉଛ ନା କଣ? ଏଟା ବିହନ, ତା ବିହନ କାଇଁ ଫିଙ୍ଗୁଛ? କଣ ଏଇଟା ବିହନ? ମୁଁ ଜାଣିନି ମୁଁ କଣ ଆରେ, ସେ ତା ଫିଙ୍ଗି ବିହନ କାଇଁ ଫିଙ୍ଗି ଦଉଛ ଯେ? ଦଉଛି। ତା ବିହନ ଟା ଖାଆନ୍ତି ବା। ମୁଁ କହୁଛି ସେ ତାର କଣ। ଆରେ, କାଟିବ କାହିଁକି ଏଟା? ଆଉ କାଟିବେନି? ବଡ ବଡ ପିସ୍ ତ। କାହିଁ ତ ସବୁ କାଢିକି ଫୋପାଡ଼ି ଦେଇଛି ସବୁ ଯାକ। ଆରେ, ତା ସବୁ ବିହନ ଫିଙ୍ଗି ଦେଇଛି ରେ। ତା ବିହନ କିଣିକି ଖାଉଛନ୍ତି। ଏଇଟା କେମିତି କାଟନ୍ତି ମୁଁ ଜାଣିନି। ଆମର ପ୍ରଥମେ ମାଛ ରାନ୍ଧିବାର ପ୍ରୋସେସଟା କ'ଣ? ଆମେ ପ୍ରଥମେ ମାଛଟା ଭାଜୁଛନ୍ତି ତେଲରେ, ତାପରେ ମସଲା ଯୋଉ କରାହେଇଥିବ, ତାପରେ ମସଲା ଉପରେ ସେଇ ମାଛଟାକୁ ପକେଇ ଦିଅନ୍ତି, ନୁହଁ? କିନ୍ତୁ ସେମାନେ, ଏଇ ଯୋଉ ତେଲେଙ୍ଗାନା ଲୋକମାନେ, ସେମାନେ କ'ଣ କରନ୍ତି ନା, ପ୍ରଥମେ ମସଲା କଷିବେ, ଯୋଉ ମାଛଟାକୁ ସେମାନେ ହଳଦୀ ଲୁଣ ପାଣି ରଖିଥିବେ, ତାକୁ କାଢିକି ଡାଇରେକ୍ଟ ସେଇ ମସଲା ଉପରେ ପକେଇବେ। ଡାଇରେକ୍ଟ କରିଦିଅନ୍ତି କଞ୍ଚା। ହଁ। କଞ୍ଚା ମାଛ ପକେଇଦେବେ। ତାଙ୍କର ମସଲାଟା ବି ଯାହା କରନ୍ତି, ତେଲରେ ଭାଜି କରନ୍ତି ବୋଧେ, କିନ୍ତୁ ତାଙ୍କର ଯୋଉ ତରକାରୀଟା, ଯୋଉ ଝୋଳଟା, ସେଇଟା ପ୍ରୋସେସରେ ହିଁ କରନ୍ତି। ସେମାନେ ଭାବୁଥିବେ ଆଇଁଷା କାହିଁ ଲାଗୁ, ଆଇଁଷା ଲାଗିବ ତ। ହଁ, ଆଇଁଷା ଲାଗିବା ପାଇଁ ସେମାନେ ଖଟା ହିଁ ଦିଅନ୍ତି, କାହିଁକି ନା ସେମାନେ ପ୍ରତ୍ୟେକ ଖାଇବାରେ ହିଁ ଖଟା ଖାଆନ୍ତି। ଡାଲିରେ ଖଟା ଖାଆନ୍ତି, ତ ସବୁଥିରେ, ସବୁ ପ୍ରତ୍ୟେକ ଜିନିଷରେ ହିଁ, ପ୍ରତ୍ୟେକ ତରକାରୀରେ ହିଁ ସେମାନଙ୍କର ଖଟା ହିଁ ପଡ଼ିଥିବ। ଆପଣ ଦେଖିପାରୁଥିବେ, ଆମର ଭଜା ସରିଗଲା।